ନେବି ଆଜ୍ଞା, ସେ କୁଆଡ଼େ ଯାଉଛନ୍ତି ଜାଣନ୍ତୁ, ତାଙ୍କର ଦିନେଶର ହିଁ ପିଣ୍ଡାରେ ବସି, ମୁଁ କାହା ଆଉ ପିଣ୍ଡାରେ ବସିନି, ଯେହେତୁ ତାଙ୍କ ଚାବି ପକେଇକି ମାନେ ମାଲେସିଆ ଯାଆନ୍ତୁ କି ଲଣ୍ଡନ ଯାଆନ୍ତୁ, ମୋତେ କିଛି କହିବାର ନାହିଁ, ତାଙ୍କ ଯୁଆଡ଼େ ଇଚ୍ଛା ତାଙ୍କର ଇଚ୍ଛା ଆଜ୍ଞା, ତାଙ୍କର ଘର ତାଙ୍କେ ଘରେ ଇଚ୍ଛା କଲେ ରହିପାରିବେ, ତାଙ୍କେ ବାହାରକୁ ଯିବା ଚାହିଁଲେ ଯାଇପାରିବେ, ସବୁ ଜିନିଷ ତାଙ୍କ ଯାଇପାରିବେ। ବଟ୍ ମୁଁ ତ ଏଠି ଆପଣ ଦେଖୁଥିବେ କି ଯେହେତୁ ମୋତେ 107 ଆମକୁ ବହୁତ ପାର୍ଟିସ୍କୁ ଲାଗିଥିଲା, ତ ମୁଁ ଫିକ୍ସ ମେଣ୍ଟେନ୍ କରିକି ମୋ ଜାଗାରେ ମୁଁ ବସିଛି। ଆପଣ ଦେଖୁନଥିବେ ତାଙ୍କ ଫ୍ୟାମିଲିକୁ କୌଣସି ପ୍ରକାର ମୁଁ ହାରାସମେଣ୍ଟ କରିଛି, ଆଇଦର ତାଙ୍କେ ଘରେ ରହିଲା ବେଳକୁ କି ବାହାରେ ରହିଲା ବେଳକୁ, ତାଙ୍କେ ତାଙ୍କ ବାଟରେ ତାଙ୍କ ଚାବି ଖୋଲିକି ଭିତରକୁ ଯାଆନ୍ତି, ତାଙ୍କ ଚାବି ଖୋଲିକି ଭିତରୁ ବାହାରକୁ ଆସନ୍ତି, ବୁଲୁଛନ୍ତି, ଯାଉଛନ୍ତି, ସାମାନ ନେଉଛନ୍ତି, କାହା ଘରକୁ ଯାଉଛନ୍ତି, କ'ଣ କରୁଛନ୍ତି, ସେଇଟା ମୋତେ କିଛି ଲେନା ଦେନା ନାହିଁ, ମୁଁ ତାଙ୍କୁ କିଛି କହିବାର ନାହିଁ। ତାଙ୍କର ଲାଇଫ ତାଙ୍କେ ଯେମିତି ଖୁସି ରହିବା ଚାହୁଁଛନ୍ତି ରହିପାରେ, ମୁଁ ଖାଲି ମୋର ଯେଉଁ ହଜବେଣ୍ଡ ଅଛନ୍ତି ଯେଉଁ ଦିନେଶ, ତାଙ୍କର ଯିଏ ମୋର ଲାଇଫ ବର୍ବାଦ କରିଛନ୍ତି, ଯିଏ ମୋତେ ଧୋକା ଦେଇଛନ୍ତି, ଫଲ୍ସ ପ୍ରମିସ୍ କରିଛନ୍ତି, ଚିଟିଂ କରିଛନ୍ତି, ମ୍ୟାରେଜ କରି କହିକି ମୋତେ ମାନେ ଯେହେତୁ ପ୍ରେଗନେଣ୍ଟ କରିକି ମୋତେ ଗୋଟେ ଛୁଆ ଗୋଟେ 20 ଅଛି କିମ୍ବା ସେଠି ଆହୁରି ଥାଇକି ବି ଆପଣ ଦେଖୁଥିବେ କି ସିଏ ଅନ୍ୟ କେଉଁଠି ବାହାଘର ହେବାକୁ ଯାଉଥିଲେ, ସେଥିଯୋଗୁଁରୁ ମୁଁ ଆସିଲି। ମୋତେ କାହାକୁ କିଛି କହିବାର ନାହିଁ, ମୋତେ ଖାଲି ମୋ ହଜବେଣ୍ଡକୁ ମୁଁ କ୍ୱେଶ୍ଚିନ୍ ଆଉଟ୍ କରୁଛି, ମୋର ରେସ୍ପେକ୍ଟ ଯେଉଁ ଯାଇଛି ତାକୁ ମୁଁ ଦିନେଶକୁ ମୋ ମହାନ ମର୍ଯ୍ୟାଦା ମାଗୁଛି, ଯେହେତୁ କୋର୍ଟର କଥା କୋର୍ଟରେ ଥିଲା, ଫିର୍ ବି ଯେତେବେଳେ ସିଏ ମାନେ ଏ ଷ୍ଟେପ୍ ନେଇପାରୁଛନ୍ତି କି ବାହାଘର ହେଇପାରିବେ ହେବା ପାଇଁ, ଆପଣ ଦେଖୁଥିବେ ସୁପ୍ରିମ୍ କୋର୍ଟ ବି ଗୋଟେ ଅର୍ଡ଼ର ଦେଇଛନ୍ତି କି ଯେ ବହୁତ ଦିନ ଧରି ଯଦି ରିଲେସନ୍ରେ ରହୁଛନ୍ତି ଆଜ୍ଞା, ଖାଲି ବାହା ହେଇଗଲେ ନାହିଁ କି ତାଙ୍କେ ଆମେ ଦୁଇ ଜଣ ମାନେ ହଜବେଣ୍ଡ ୱାଇଫ୍, ଯେହେତୁ ଆମେ ଦୁଇ ଜଣଙ୍କର ମନ ମିଶିକି ଗୋଟେ ଛୁଆ ହେଇଛି, ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ତାଙ୍କର ହିଁ ଛୁଆ, ଯେହେତୁ DNA ପଜିଟିଭ୍ ବି ଆସିଛି ଆପଣ ଦେଖୁଥିବେ, ସେଥିଯୋଗୁଁରୁ ମୁଁ ଚାହୁଁଛି କି ଆମର କେମିତି ଗୋଟେ ତିନି ଜଣଙ୍କର ଭଲ ରିଲେସନ୍ ହେଇକି ଆମେ କେମିତି ଘର ସଂସାର କରିବୁ ବୋଲିକି ଗୋଟେ ମୋର ମାନେ ଇଚ୍ଛା ଅଛି। ବାସ୍ ସେତିକି, ମୋତେ ଯଦି ସେଇଠି ଭଲ ମାନେ ନ୍ୟାୟ ମିଳୁଛି, ମାନେ କୋର୍ଟରେ ଯଦି ମାନ୍ୟବର କୋର୍ଟ ଯଦି ମୋତେ ସେତିକି ଯଦି ହେଲ୍ପ କରିବେ କି କେମିତି ମୁଁ ଯଦି ମୋର ସ୍ତ୍ରୀର ମର୍ଯ୍ୟାଦା ଆଉ ଯେଉଁ ଛୁଆର ବାପାର ପରିଚୟ ମିଳିବ, ସେଇ ଯଦି ମୋତେ ଆଗାମୀ 5 ପରେ ଯଦି ମୋତେ ଏତିକି ମାନେ ସାହାଯ୍ୟ କରିଥାନ୍ତି ଜଜ୍ କି ମୋତେ ବହୁତ ଆଗାମୀ ଦିନରେ ମୁଁ ବହୁତ ଖୁସି ହେଇଥାନ୍ତି। ଆଉ ଯେଉଁ ମହିଳା କମିଶନର ବି ଅଛନ୍ତି ତାଙ୍କେ ଯଦି ତାଙ୍କୁ ବି ପ୍ରେ କରିକି ଆସିଲେ ମୁଁ ମାନେ କ'ଣ ଯେ ସଜା ହଉ ବୋଲି ମୁଁ ଚାହୁଁଛି କି କେମିତି ଆମେ ମାନେ ତିନି ଜଣ ଆମେ ଯେଉଁ କାଉନସିଲିଂ ଯେଉଁ ହେବ ଆଗାମୀ ଦିନରେ କାଉନସିଲିଂ କେମିତି ହେଇକି କେମିତି ଆମେ ଘର ସଂସାର କରୁ, ତ ମୁଁ ଚାହୁଁନି କି ତାଙ୍କେ ମୋତେ ଘରକୁ ତାଙ୍କ ଘରେ ହିଁ ରଖନ୍ତୁ, ତାଙ୍କେ ଯେଉଁଠି ଚାହୁଁଛନ୍ତି ଦିନେଶ ସେଠି ତାଙ୍କେ ନେଇକି ରଖିଲେ ବି ମୁଁ ବହୁତ ଖୁସି ହେଇଛି। ମୁଁ ଦିନେଶକୁ ଆଜ୍ଞା ରିକ୍ୱେଷ୍ଟ କରି କରି ଥକି ଗଲିଣି, ଆଉ ଦେଖନ୍ତୁ ମୁଁ ବି ଆପଣ ଦେଖୁଥିବି ଗଣେଶ ଭଗବାନଙ୍କୁ ଏବେ ତ ନବରାତ୍ରି ସବୁ ଜିନିଷ ମୁଁ କରିକି ଅଛି, ଦେଖାଯାଉ ମୋତେ କ'ଣ ଆଗାମୀ ଦିନରେ ଫଳ ପାଇବି, ମୋତେ ମୋ ନସିବ ହିଁ କିଛି ଠିକ୍ ନାହିଁ ମୁଁ ଯାହା ଫିଲ୍ କରୁଛି, ମୋତେ ଦେଖନ୍ତୁ ସମସ୍ତେ ଭଲ ପାଆନ୍ତି ସବୁ କରନ୍ତି, ବଟ୍ ମୋ ନସିବରେ ହିଁ ଏ ଟାଇପ୍ର ଲେଖା ହେଇଛି। ମୁଁ ତ ଦିନେଶକୁ ବି ବ୍ଲେମ୍ କରିବା ବି ଠିକ୍ ଲାଗୁନି, କାରଣ ଯେହେତୁ ସିଚୁଏସନ୍ ଯାହା ଡିମାଣ୍ଡ କଲା ତାହା ହେଇଛି, ଦେଖାଯାଉ ଆଗାମୀ ଦିନରେ ଯଦି ଦିନେଶ ସବୁ ଜିନିଷ ବୁଝିକି ଯଦି ସଲ୍ୟୁସନ୍ ଯଦି ତାଙ୍କେ ଯଦି ମାନେ ବାହାର କରିବେ, ଯେହେତୁ ତାଙ୍କ ମା ବି ଗୋଟେ ଲେଡ଼ିଜ୍, ଗୋଟେ ଲେଡ଼ିଜ୍କୁ ଯେଉଁ ହାରାସମେଣ୍ଟ ନ କରି କେମିତି ଯଦି ଦିନେଶ ବି ସେଦିନ ମାନେ ଯେଉଁ ଭଲ ପାଇଥିଲେ ସେ ଭଲ ପାଇବାଟା ବି ଯଦି ଟିକେ ବି ସତ ହୋଇଥିବ କି ମାନେ।